ବ୍ଲାକ୍ ନା ଏଇଟା ବ୍ଲୁରେ ବ୍ଲୁ ଭେରି ଗୁଡ୍ ଆଚ୍ଛା ଆସ ବସ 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 ଆମର ବନ୍ଦନାର ବର୍ଥଡେ ପାର୍ଟିରେ ବନ୍ଦନାର ବନ୍ଦନ ହେଇଗଲା ଛି ବନ୍ଦନାର ବର୍ଥଡେ ପାର୍ଟି ବେଲେ ବନ୍ଦନା କ'ଣ କଲା ସେ ଡାକିଲା କାହାକୁ ଡାକିଲା ସେ ଡାକିଲା କକା ଦାଦା ବଡ଼ ବାପା ମାମୁଁ ପିଉସା ମଉସା ଏମାନଙ୍କୁ ଡାକିଲା ବୁଝିଲେ ନା ତାଙ୍କର ମାଇ ପୋଛାକ ଆଇଲେ ବୁଝିଲ ନା କକାର ମାଇକି ନାକି ଖୁଡ଼ି ଦାଦାର ଏଇଟା ସେମ୍ ଖୁଡ଼ି ଆଜ୍ଞା ହେଲା ନା କାକା କକା ଦାଦା ଗୋଟେ ପ୍ରକାର ହଁ ବଡ଼ ବାପାର ବଡ଼ ମା ମାମୁଁର ମାଇଁ ପିଉସାର ପିଉସୀ ମଉସାର ମଇଁଷି ଚିଚି ମାଉସୀ ହେଲା ନା ନାଇଁ କହୁଛି ଏମିତି ହେଲା ଏସବୁ ଯୋଡ଼ା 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 ଯୋଡ଼ି ଆଇଲେ ହେଇଛି ନା ହଁ ଏ ଜିନିଷ କ'ଣ ଝିଅଟା ନ୍ୟାଚୁରାଲି ଟିକେ ସ୍ନେହ ବେଶୀ ଗେଲା ବେଶୀ ବୋଲେ ଇଏ କକା ଦାଦା ବଡ଼ ବାପା ମାମୁଁ ମଉସା ପିଉସା ସବୁ ଜାଗା ଯେତିକି ତାଙ୍କୁ କ୍ୟାସ୍ ଦେଲେ ଜଣେ ଜଣକୁ ବୋଲେ ବନ୍ଦନା କ୍ୟାସ୍ ମିଳିଲା ବୋଲେ ବନ୍ଦନା ଯେହେତୁ ସେ କମର୍ସ ଷ୍ଟୁଡେଣ୍ଟଟା ସେ କ'ଣ ଲେଖିବ କ୍ୟାସ୍ ଆକାଉଣ୍ଟ ଟୁ କକା ତାପରେ କ'ଣ ଲେଖିବ କ୍ୟାସ୍ ଟୁ ଦାଦା କ୍ୟାସ୍ ଟୁ ବଡ଼ ବାପା ସୋ ଡି କ୍ୟାସ୍ ଟୁ ବି କ୍ୟାସ୍ ଟୁ ମାମୁଁ ଏମିତି ଲେଖିବ ନା ନାଇଁ ବୁଝିଲ ନା ଲେଖିବ ନା ନାଇଁ ଯେହେତୁ କ୍ୟାସ୍ ମିଳିଲା ତାଙ୍କଠୁ ବୁଝିଲ ନା ଏବେ ତାକୁ କହିବ ଟ୍ରାଏଲ୍ ବାଲାନ୍ସ କରେ ଏବେ ତାକୁ କହିବ ଟ୍ରାଏଲ୍ ବାଲାନ୍ସ କରେ ହେଲେ କିସ କରିବାକୁ ପଡ଼ିବ କ୍ୟାସ୍ ଆକାଉଣ୍ଟ ଗୋଟେ କରିବାକୁ ପଡ଼ିବ ତାପରେ କେଉଁ ଆକାଉଣ୍ଟ କରିବାକୁ ପଡ଼ିବ କକା ଦାଦା ମାମୁଁ ମଉସା ବଡ଼ ବାପା ପିଉସା ସମସ୍ତଙ୍କର ଆକାଉଣ୍ଟ ଅଲଗା ଅଲଗା ଇଣ୍ଡିଭିଜୁଆଲ୍ କରିବାକୁ ପଡ଼ିବ ବୁଝିଲ ନା ତାପରେ ଯାକୁ ଟ୍ରାଏଲ୍ ବାଲାନ୍ସ ଗୋଟେ କରିବାକୁ ପଡ଼ିବ ଏତେ ତାର ଟାଇମ୍ ନାହିଁ ବୁଝିଲେ ନା ବନ୍ଦନାକୁ ତାଙ୍କ ବାବା କହିଲେ ଶୁଣେ ମୋତେ 2 ମିନିଟ୍ରେ ଟ୍ରାଏଲ୍ ବାଲାନ୍ସ କରି ଦେଖ କହ 2 ମିନିଟ୍ରେ କହ ବୋଲେ ଟ୍ରାଏଲ୍ ବାଲାନ୍ସ 2 ମିନିଟ୍ କିନ୍ତୁ କ୍ୟାସ୍ ଆକାଉଣ୍ଟ କରିବାକୁ ପଡ଼ିବ କକା ଦାଦା ବଡ଼ ବାପା ମାମୁଁ ପିଉସା ମଉସା ସମସ୍ତେ ଅଛନ୍ତି ବୁଝିଲେ ନା ବୋଲେ ବନ୍ଦନାର ଜଣେ ସାଙ୍ଗଡ଼ ଅଛି ବୁଝିନା ସେ କହିଲେ ଶୁଣେ ତୁ ଅନ୍ନେସେସରି ଓଡ଼ିଆ କଥା ବୁଝିନା ତେଲୁଗୁ ଓଡ଼ିଆ ବୁଝିନା ଇଂଲିଶ ଲେଖେ ଇଂଲିଶ ଲେଖିଲେ କ'ଣ ହେବ କ'ଣ କ୍ୟାସ୍ ଆକାଉଣ୍ଟ କ'ଣ ହେବ କକାକୁ କ'ଣ କହୁଛନ୍ତି ଇଂଲିଶରେ ଅଙ୍କଲ ଜାଣିବା କଥା ବୁଝିଲ ନା ଇଣ୍ଟିମିଦ ପିଙ୍କଲୁ ଏଇଥିରେ କକାକୁ ଅଙ୍କଲ ନା କହୁଛି ଦାଦା କ'ଣ କହୁଛନ୍ତି ଅଙ୍କଲ ଆଜ୍ଞା ବଡ଼ ବାପା କ'ଣ କହୁଛନ୍ତି ଅଙ୍କଲ ଆଜ୍ଞା ମାମୁଁକୁ ଅଙ୍କଲ ଆଜ୍ଞା ସେତେବେଳେ କ'ଣ ଲେଖିବ ଆଉ ଇଏ ନାହିଁ କ'ଣ କରିବ କ୍ୟାସ୍ ଟୁ ଅଙ୍କଲ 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 ଗୁଣ୍ଡ ଗୋଟେ ମାଟରେ ଏବେ କେତେଟା ଆକାଉଣ୍ଟ କରିବାକୁ ପଡ଼ିବ ଦୁଇଟା ଆଜ୍ଞା ଗୋଟେ କ୍ୟାସ୍ ଗୋଟେ ଅଙ୍କଲ କ୍ୟାସ୍ଟା କରିବାକୁ ପଡ଼ିବ ତାପରେ ତ ଗୋଟେ ଅଙ୍କଲ କଲେ ହେଇଗଲା ନା ଏବେ ଓଡ଼ିଆ ଭଲ ବୋଲେ ବିଚାର କକା ଦାଦା ମାମୁଁ ମଉସା ପିଉସା ଓଡ଼ିଆ ଭଲ ବୋଲେ ବିଚାର ତେଲୁଗୁରେ ସେମିତି ଆଜ୍ଞା ମା ବୁଝିଲ ନା ପେଦନାନା ଚିନ୍ନାନା ଏସବୁ ଜାଗା କାଣା ଗୋଟେ ଆଜ୍ଞା ମାଡ଼ କିସ ଅଙ୍କୁଲ ବୁଝଛ ନା ଏବେ କେତେଟା ଆକାଉଣ୍ଟ କରିବ ଦୁଇଟା ଆକାଉଣ୍ଟ କରିବ କ୍ୟାସ୍ ଆକାଉଣ୍ଟ ଗୋଟେ ଅଙ୍କୁଲ ଆକାଉଣ୍ଟ ଗୋଟେ କ୍ୟାସ୍ ଆକାଉଣ୍ଟ ଟୁ ଅଙ୍କୁଲ ଅଙ୍କୁଲ ଆକାଉଣ୍ଟ ବାଇ କ୍ୟାସ୍ ଗୁଣ୍ଡ ଅଙ୍କୁଲ ଆକାଉଣ୍ଟ କ୍ରେଡିଟ୍ କ୍ୟାସ୍ ଡେବିଟ୍ ବୁଝଛ ନା ଧାଟୁ ଟ୍ରାଏଲ୍ ବାଲାନ୍ସ ଗୋଟେ ମାଟରେ ଗୁଣ୍ଡ ନିଅ ହଁ ବାବା ଛାନିଆ କ'ଣ ରେ ପ୍ରେମନଗର ପୋର୍ଟ ଗୋଟେ ବୁଢ଼ା ଅଛି ତା ପାଖରେ ପଡ଼ିଲେ ଏସବୁ ଜିନିଷ ଶିଖିବୁ ଏମିତିକିରେ ନା ଗୋଟେ କଥାଟା ବେଶୀ କୁହାଯାଇଛି ଆଉ କିଛି ନାହିଁ ଖୁସିରେ ହେଇଛି ନା ନିଜର ଗର୍ବ କିଛି ନାହିଁ ଖୁସିରେ କହୁଛି ହେଇଛି ନା ନାହିଁ ସେମିତି ସିମିଲାରଲି ବୁଝଛ ନା ସେମିତି ସିମିଲାରଲି ଆମର ଯଦି ଏମାନେ କ'ଣ କହୁଛନ୍ତି ରିଟର୍ନ ଗିଫ୍ଟ ଦେବାର ଅଛି ବୁଝଛ ନା ଗିଫ୍ଟ ରିଟର୍ନ ଗିଫ୍ଟ ହେଉଛି ନା ଗିଫ୍ଟ ଯଦି ରିଟର୍ନ ଗିଫ୍ଟ ହେଲେ ମିଳିବାର ଅଛି ରିଟର୍ନ ଗିଫ୍ଟ ଏମାନେ କ'ଣ କରୁଛନ୍ତି ଜେନେରାଲି ରିଟର୍ନ ଗିଫ୍ଟ କାହାକୁ ଦିଆଯାଏ ଶଳା ଗିଫ୍ଟ ଥିବ ଗୋଇଥାଏ ରିଟର୍ନ ଗିଫ୍ଟ ମିଳେ ମାଇ ପାଖକୁ ଗିଫ୍ଟ ଦେବ ହଜବେଣ୍ଡ ଜେନେରାଲି ରିଟର୍ନ ଗିଫ୍ଟ ଶାଢ଼ୀ ଏସବୁ ଯାକ ମିଳେ ଏଇଟା ଆମର ବଡ଼ ବିଚାରରେ ବୁଝଛ ନା ଆମର ଯେଉଁ ସଂସ୍କୃତି ଯେଉଁ ଅଛି ଶଳା ଗିଫ୍ଟ ଦେବ ପଇସା ଯିବ ହଜବେଣ୍ଡର ପକେଟରୁ
रिटर्न गिफ्ट मिल वाइफ को यहाँ मोर नेक्स्ट स्टाटस हम बुझे ना केते कष्ट शाढ़ी ब्लाउज पीस बुझे ना फल मूल सब जाक ताकू जीव क्या लेडीज को जीव लेडीज को ये कौन कहले ए ना कहीं किण गोटे काम कर जी मत मिलला साइड पकड़ दी मत ना कहले बोले कौन हम खुड़ी टू कैश खुड़ी को जो पैसा मिलला बुझे ना बड़माट कैश मौसी टी आसू पिउसी टी आसू एटा पुणी ये ट्रायल बैलेंस पकाया बोले केते अलग अलग कौन करिया पड़ियो आमे कोन ओडिया मो सुनाटा सेटा आंटी आंटी टू कैश आंटी टू कैश आंटी टू कैश बोले केते ना दीटा कोन हेला गुंड ना कोन कहउछ ठीक अछि ना नै रिसीव कला बेलू दीटा पेमेंट कला बेलू दीटा गुंड पूरा एगाथे हेले आमे कोन करिया एबे ताकू टिके आमे लॉजिक रे पकाया डेटर्स एथे सेल्फ बैलेंस लेक्चर कौन कहूँ कि आज्ञा आपण सब जगह छाड़ू आज्ञा मेन दीटा उपर कनसल्ट करूँ आज्ञा कौन कौन डेटर क्रेडिटर केते मिलला केते गला ता उपर कनसल्ट कला हेगला सेल्फ बैलेंस लेक्चर